ଏଠାରେ ହିନ୍ଦୁ ଧର୍ମର ଜୀବନ୍ତ ଦେବାଦେବୀ ମୂର୍ତ୍ତି ହୋଇ ଅଛନ୍ତି। ଗୋଟିଏ କିମ୍ବା ଦୁଇଟି ମୂର୍ତ୍ତି ନୁହଁ, ବରଂ 9,99,999 ଦେବୀ ଦେବତା ମୂର୍ତ୍ତି ହୋଇ ଅଛନ୍ତି। ଚାଲନ୍ତୁ ଜାଣିବା। ତା ପୂର୍ବରୁ ଓଡ଼ିଆ ଗାଥା ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣଙ୍କୁ ଏହି କଥା ଶୁଣି ଅବାସ୍ତବ ଲାଗୁଥିବ, ମାତ୍ର ଏହା ସତ୍ୟ ଯେ ତ୍ରିପୁରାର ଘଞ୍ଚ ଜଙ୍ଗଲରେ ଗୋଟିଏ ସ୍ଥାନ ଅଛି ଯାହାର ନାମ ଉଣାକୋଟି, ଅର୍ଥାତ୍ 1 କୋଟିରୁ 1 କମ୍। ଏବଂ କୁହାଯାଏ ଏଠାରେ ଗୋଟିଏ ରାତିରେ ହିଁ 9,99,999 ଦେବାଦେବୀଙ୍କ ମୂର୍ତ୍ତି ପ୍ରକଟିତ ହୋଇଗଲା। ଲୋକକଥା ଅନୁସାରେ ଥରେ ମହାଦେବ ସମେତ 1 କୋଟି ଦେବାଦେବୀ ରାତ୍ରିରେ ବିଶ୍ରାମ ନେଇଥିଲେ। ମାତ୍ର ସମସ୍ତେ ଘୋର ନିଦ୍ରାରେ ଥିଲେ। ସୂର୍ଯ୍ୟୋଦୟ ହୋଇଗଲା। କାଳେ କୌଣସି ମାନବ ଏଠାରେ ପହଞ୍ଚିଯିବ, ତେଣୁ ମହାଦେବ ସମସ୍ତଙ୍କୁ ପଥରର ମୂର୍ତ୍ତି କରିଦେଲେ। କୁହାଯାଏ ସେହି ଦିନଠାରୁ ସ୍ମୃତି ରୂପରେ ସେହି ମୂର୍ତ୍ତି ବିରାଜମାନ ହୋଇ ରହିଛି।